ସେ ହେଉଛନ୍ତି ଜଣେ ଫ୍ୟାସନ୍ ଡିଜାଇନର୍, ସେଲିବ୍ରିଟି ଡିଜାଇନର୍, ତାଙ୍କର ନିଜର ମଧ୍ୟ ଗୋଟେ ଫ୍ୟାସନ୍ କ୍ଲଦିଂ ବ୍ରାଣ୍ଡ ରହିଛି। ଆପଣଙ୍କ ମତରେ ଫ୍ୟାସନ୍ର ଡେଫିନେସନ୍ କ'ଣ? ମୋ ହିସାବରେ ଫ୍ୟାସନ୍ ଫର୍ ଏଭ୍ରିୱାନ୍, ୟୁ ନୋ, ଏଦର ଡକ୍ଟର, ଏଦର ଇଞ୍ଜିନିୟର, ଏଦର ଏଜ୍ ଏ ମଡ଼େଲ, ଏଦର ହିରୋଇନ୍, ସମସ୍ତଙ୍କୁ କପଡ଼ା ପିନ୍ଧିବାର ଅଛି, ସମସ୍ତଙ୍କୁ ନିଜ ଲୁକ୍ରେ ଆସିବାର ଅଛି, ଆଉ ସମସ୍ତଙ୍କୁ ନିଜର ପର୍ସନାଲିଟି ମେଣ୍ଟେନ୍ କରିବାର ଅଛି। ସୋ ଆପଣ ଯେମିତି ଏଜ୍ ଏ ଆଙ୍କର ବସିଛନ୍ତି, ଆପଣ ହୋଷ୍ଟିଂ କରୁଛନ୍ତି, ଆପଣ ଜିନ୍ସ ଆଉ ଟପ୍ ପିଛନ୍ତି, ଦ୍ୟାଟ୍ ଇଜ୍ ଅଲ୍ସୋ ୱାନ୍ ଅଫ୍ ଫ୍ୟାସନ୍। ମୁଁ ଏଜ୍ ଏ ଡିଜାଇନର୍ ବସିଛି, ତ ମୁଁ ମୋର ଡିଫରେଣ୍ଟ ଗେଟ୍ଅପ୍ରେ ବସିଛି, ଦ୍ୟାଟ୍ ଇଜ୍ କଲ୍ ଫ୍ୟାସନ୍। ସୋ ଏଜ୍ ଏ ମୁଁ ଗୋଟେ ଡିଜାଇନର୍ ଆଣ୍ଡ ମୁଁ ଯେତେବେଳେ ମୋ ନିଜ ବ୍ରାଣ୍ଡ କ୍ରିଏଟ୍ କଲି, ସୋ ଆଇ ଜଷ୍ଟ ଥଟ୍ ଲାଇକ୍ ଫ୍ୟାସନ୍ ଫର୍ ଏଭ୍ରି ୱାନ୍। କେମିତି ଆରମ୍ଭ କଲେ ଏଇ ଲାଇନ୍ଟା? ମାନେ ନିଜର କିଛି ରୁଚି ଥିଲା ନା କେବେ କିଛି କୋର୍ସ କଲା ପରେ ଯାଇକି ଆପଣଙ୍କର ଇଚ୍ଛା ହେଲା କି ନା ଏ ଲାଇନ୍ରେ ଯିବାର? ମୁଁ ଯେତେବେଳେ ଆଇ ଏମ୍ ଭେରି ମଚ୍ ଇଣ୍ଟରେଷ୍ଟ ଇନ୍ ସିରିଏଲ୍ସ, ଲାଇକ୍ ୟୁ ନୋ, ବଲିଉଡ଼ ସିରିଏଲ୍ସ, ତ ମୁଁ ଯେତେବେଳେ ପାଠ ପଢ଼ିକି ଜଲ୍ଦି ଜଲ୍ଦି ଘରକୁ ଆସି ମୁଁ ସିରିଏଲ୍ ଅନ୍ କରିକି ବସିଯିବି। ତ ସେ ଟାଇମ୍ରେ କ'ଣ ହେବାର, 2012 ଆଇ ଜଷ୍ଟ ଡନ୍ ମାଇ ଟେନ୍ଥ, ଦେନ୍ ମାଇ ଡାଡ୍ ୱାଜ୍ ସେଇଙ୍ଗ ଲାଇକ୍ ହ୍ୱାଟ୍ ୟୁ ୱାଣ୍ଟ ଟୁ ଡୁ ନେକ୍ସଟ। ଦେନ୍ ସେ ମୋତେ କହିଲେ କି ଆଉ ତୁ ସମର୍ ଭେକେସନ୍ରେ କ'ଣ ବି ଟେଲର୍ କୋର୍ସ କରୁନୁ? ମୁଁ କହିଲି ନୋ ୱେ ଟେଲର୍, ହୁ ଡୁଇଂ ଟେଲର୍? ମୁଁ କହିଲି ନୋ ଡାଡି, ଆଇ କାଣ୍ଟ ଡୁ ଇଟ୍ ଅଲ୍। ଦେନ୍ ଡାଡି ସେ ନୋ, ତୁଝେ ମାନେ ତୋତେ କରିବାକୁ ପଡ଼ିବ, ଆଉ ଯେଉଁ ଟେଲର୍ ଥିଲା ସିଏ ହେଉଛି ମୋର ଗୋଟେ ଫ୍ୟାମିଲି ୱାଲି ଟେଲର୍, ମାନେ ଆମର ଘର ପାଖରେ କେହି ନା କେହି ଗୋଟେ ଲେଡ଼ିଜ୍ ଥାନ୍ତି ଯିଏ କାମ କରନ୍ତି। ସୋ ସେ ମୋତେ ଡାଡି କହିଲେ ତୁ ଯାଇକି ଶିଖେ। ତ ମୋତେ ଲାଗିଲା ସିରିୟସ୍ଲି ଯିବି କ'ଣ ପାଇଁ? ମୁଁ ବଚପନଠୁ ହିଁ ଷ୍ଟାଇଲ୍ ମେଣ୍ଟେନ୍ କରିବି, ମୋ ପଡ଼ୋଶୀମାନେ ମୋତେ ସବୁ ହିରୋଇନ୍ ଡାକିବେ, ହିରୋଇନ୍ ହିରୋଇନ୍, ଏମିତିକି ମାନେ ଇଭେନ୍ ଆପଣ ଜାଣିଥିବେ ଗୋଟେ ଶୋ ଥିଲା ଅନୁଭବ ମହାନ୍ତିଙ୍କର, କିଏ ହେବ ମୋ ହିରୋଇନ୍, ତ ମୁଁ ସେଇଥିରେ ଯାଇଥିଲି ମୋର ଯେତେବେଳେ ମୁଁ 10th କ୍ଲାସ୍ ଥିଲି। ଡାଡିଙ୍କୁ ବିଲକୁଲ ପସନ୍ଦ ନାହିଁ ଗ୍ଲାମର ଇଣ୍ଡଷ୍ଟ୍ରି, ତ ମୁଁ ଯେତେବେଳେ ଯାଇକି ଆସିଥିଲି ଥରେ ମୁଁ ଟିଭିରେ ପଳା ଆସିଥିଲି, ତ ମୋର ପୁରା ଖାନଦାନ ସବୁ ତମ ଝିଅ ଟିଭିରେ ଯାଇଛନ୍ତି, ଟିଭିରେ ଯାଇଛନ୍ତି ମୋତେ କମେଣ୍ଟ କଲେ। ତ ଡାଡି କହିଲେ ନୋ ୱେ, ଘରେ ଆମ ଘରେ ଆମ ବଂଶରେ ଆମ ଜାତିରେ କେହି ଟିଭିରେ ଯାଇନାହାନ୍ତି, ତୁ ବି ଯିବୁନୁ। ତ ମୋ ପାଇଁ ବହୁତ ଡିଫିକଲ୍ଟ ସିଚୁଏସନ୍ ଥିଲା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।